ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା ତାହା ଆଜି ସକ୍ରିୟ ହୋଇ ଗୋଟିଏ ଲଘୁଚାପରେ ପରିଣତ ହୋଇଛି, ଯେଉଁଟାକି ଆପଣଙ୍କର ପାଖାପାଖି ଆମର ଯେଉଁଟା ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ପୂର୍ବ କେନ୍ଦ୍ରୀୟ, ତା ସହିତ ମିଆଁମାର ଏବଂ ବାଂଲାଦେଶ ଉପକୂଳ ଏହି ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହାର ସହିତ ଯେଉଁ ମେଘଖଣ୍ଡ ଗୁଡ଼ିକ ରହୁଛି ତା ଏକତ୍ରୀକରଣ ପ୍ରକ୍ରିୟା ଅଧିକ ସକ୍ରିୟ ହେଉଥିବାରୁ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ରହୁଛି ଲଘୁଚାପ କ୍ଷେତ୍ର, ଏହା ଧୀରେ ଧୀରେ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ତା ସହିତ ଏହାର ଯେଉଁ ଗତିର ପଥ ରହିବ ମୁଖ୍ୟତଃ ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ କରିକି ଆମର ଆସନ୍ତାକାଲି ତାପରେ 20 ତାରିଖ ଯାଏଁ ଏହାର ପ୍ରଭାବ ରହିବ, ଅର୍ଥାତ୍ ଆଜି ଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ହେବ। ସନ୍ଧ୍ୟା ସମୟ ଠାରୁ ବର୍ଷାର ଯେଉଁ ପରିମାଣ ରହୁଛି ସେ ଧୀରେ ଧୀରେ ଯେଉଁ ଇଣ୍ଟେନ୍ସିଟିଟା ବଢ଼ିବ ଧୀରେ ଧୀରେ ଏବଂ ଆସନ୍ତାକାଲି ପ୍ରାୟ ଓଡ଼ିଶାରେ ଏହାର ପ୍ରଭାବ ରହିବ। 20 ତାରିଖରେ ଯେଉଁଟା ଦେଖିବା ଆମେ ଯଦି ଆଭ୍ୟନ୍ତରୀଣ ଯେଉଁ ପଶ୍ଚିମ ଓଡ଼ିଶା ରହୁଛି ସେ ଅଞ୍ଚଳରେ ଏହାର ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ଆଜି ଯେଉଁ ରାତି ସମୟରେ ଆମର ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ଏହାର ପ୍ରଭାବ ରହୁଥିବାରୁ କିଛି ମାନେ ମୁଖ୍ୟତଃ ଭାବରେ ଉପକୂଳ ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି, କିନ୍ତୁ ବର୍ଷାର ଯେଉଁ ବିସ୍ତୃତି ରହିବ ଏବଂ ପରିମାଣ ପ୍ରବଳରୁ ଅତି ପ୍ରବଳ, କିଛି ଜାଗାରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ରହିବ। ତେଣୁ ଯେଉଁ ୱାର୍ଣ୍ଣିଂ ଆମର ଗତକାଲି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ତା ଅପଗ୍ରେଡ୍ ହୋଇକି ଆମର ରେଡ୍ ୱାର୍ଣ୍ଣିଂ ମଧ୍ୟ ପରିଣତ ହେବ। ଜିଲ୍ଲାଗୁଡ଼ିକ ଆପଣଙ୍କ ପରବର୍ତ୍ତୀ ପ୍ରେସ୍ ବିଜ୍ଞପ୍ତି ଯେଉଁ ଜାରି କରାଯିବ ସେଥିରେ ଆପଣଙ୍କ ମଧ୍ୟରେ ସୂଚନା ଦିଆଯିବ। ତା ଛଡ଼ା ଆମର ଯେଉଁ ରହୁଛି ଯେଉଁଟାକି 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯିବ। ବର୍ତ୍ତମାନ ଯେ ତା'ର ଯେଉଁ ପରବର୍ତ୍ତୀ ତୀବ୍ରତା ପାଇଁ ଯେଉଁ ଆକଳନ ଜାରି କରିଛି ଅବପାତ ପାଇଁ ଜାରି କରାଯାଇଛି ଏବଂ ତାହା ବର୍ତ୍ତମାନ ସୁଦ୍ଧା ବଜାୟ ରହିଛି। ଆମର ପରବର୍ତ୍ତୀ ସିଚୁଏସନ୍ ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ହେଲେ ହେବା ପରେ ପରିଣତ ହେବା ପରେ ହିଁ ଜଣାପଡ଼ିବ ତା'ର ପରବର୍ତ୍ତୀ ତୀବ୍ରତା କ'ଣ ରହିବ। ନିଶ୍ଚିତ ହେବା କାରଣ ତା'ର ଯେଉଁ ବର୍ତ୍ତମାନ ଯେଉଁ କ୍ଲାଉଡ଼୍ ବ୍ୟାଣ୍ଡ ରହୁଛି ଆମେ ଯଦି ଦେଖିବା ସାଟେଲାଇଟ୍ ଇମେଜ୍ରୁ ତା ପାଖାପାଖି ଉପକୂଳ ଅଞ୍ଚଳରେ ପହଞ୍ଚି ସାରିଛି ଏବଂ ଖାସ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଅଞ୍ଚଳରେ ମଧ୍ୟ ମେଘୁଆ ରହିଛି ଆକାଶ। ତା ଛଡ଼ା ରାଡାର୍ରୁ ଜଣାପଡ଼ୁଛି ପାଖାପାଖି ଯେଉଁ ଇଣ୍ଟେନ୍ସ ଯେଉଁ କନଭେକ୍ଟିଭ୍ ସେଲ୍ ଅଛି ଯେଉଁଟାକି ବହୁତ ଡିପ୍ କ୍ଲାଉଡ଼୍ ଅଛି ସେଗୁଡ଼ା ପାଖାପାଖି 100ରୁ 150 କିଲୋମିଟର ଦୂରତାରେ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ସନ୍ଧ୍ୟା ସମୟଠାରୁ ବର୍ଷାର ପ୍ରଭାବ ପଡ଼ିବ। ଦେଖନ୍ତୁ ବର୍ଷା ଯେହେତୁ ରହିବ ଏବଂ ବର୍ଷାର ତୀବ୍ରତା ଆସନ୍ତାକାଲି ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ରାଜ୍ୟର ଯେହେତୁ ନଦୀ ଗୁଡ଼ିକ ଅଛି ତା ଉପରେ ପ୍ରଭାବ ପଡ଼ିବ। ୱାର୍ଣ୍ଣିଂଟା ମୁଖ୍ୟତଃ ଭାବରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ 1ରୁ 2 ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଯେଉଁଟାକି 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ। ତା ପ୍ରଭାବରେ ଆମର ଯେଉଁ ରହିବ ମୁଖ୍ୟତଃ ଭାବରେ ତଳୁଆ ଅଞ୍ଚଳ ତ ପାଣି ପ୍ରାୟ ଅଞ୍ଚଳ ରହିଛି, ତା ସହିତ ଯେଉଁ ଜଳସ୍ତର ବୃଦ୍ଧି କରିବ ନଦୀର ଜଳସ୍ତରକୁ ବୃଦ୍ଧି କରିବ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହୁଛି।